ମୁଁ ବିଲ କଇଳ ନାଉରୀ ଚାଷ କରୁଛି 15 ବର୍ଷ ହେଲା। ମୁଁ ଗରିବ ଲୋକ, ମୁଁ ଖାଇବାକୁ ପାଉନି। କଇଳ ନାଉରୀ, କଇଳ ନାଉରୀ କନେଷ୍ଟବଳ ଅଛି, କନେଷ୍ଟବଳ ଅଛି। ସେ ମୁଁ ବିଲ ଜବରଦସ୍ତ ଚାଷ କରି ଗୋଟା ମାଇ ପିଲାକୁ ଖମ ଗାଁରୁ ଆଣିକିରି କହିଛି ଆ ବିଲରେ ଅଛି। ମୋ ଭାଇ ମଲାଇ 38 ବର୍ଷ ହେଲା, ମୁଁ ତା'ଠୁ ଜମି କବଲା କରି ଆଣିଛି। ସିଏ ଆଣିକି ମାରିକିରି ଖାଦ୍ୟ ଖାଇଲେ ପକେଇ ଦେଇଛି। କନେଷ୍ଟବଳ ଅଛି ବୋଲିକିରି ମୁଁ କିଛି କହିପାରୁନି। ସିଏ ମୋତେ ଟିକେ ନ୍ୟାୟ ମିଳିବ ଆଉ। ଆମେ ଆମେ ଜନ୍ମ ହେଲା ଠାରୁ ଏ ଜମି ଆମର, ବାପି ସମ୍ପତ୍ତି ବାଡ଼ି ସବୁକିଛି ଆମର। ଆମ ଗାଁରେ ଗୋଟେ କନେଷ୍ଟବଳ କୈଳାସ ନାଉରୀ, ସିଏ ଆମକୁ 15 ବର୍ଷ ହେଲା ଏମିତି ହଇରାଣ କରୁଛି। ଆମ ସମ୍ପତ୍ତି ବାଡ଼ି ଯେତେକ ସବୁ ଜବରଦସ୍ତ ଚାଷ କରୁଛି, ଆମେ କୋର୍ଟରେ ବି ଆମର କେସ୍ ଚାଲିଛି, ଆମର ଥାନାରେ ବି ଏଫଆଇଆର୍ କରିଛୁ। ସବୁ ପ୍ରକାର କଲାପରେ ବି ସିଏ ତା'ର ଚଞ୍ଚକତା କରି ଯେହେତୁ କନେଷ୍ଟବଳ ପୋଲିସ ପାୱାର ଦେଖେଇ ସବୁ କିଛିକି ସେ କ୍ୟାନସଲ୍ କରିଦେଉଛି, ଆମକୁ କୌଣସି ନ୍ୟାୟ ପାଉନୁ। ଆଜି ଆଜି ବାପା ରହିବାକୁ ଆସିଥିବା ସମୟରେ ସିଏ କୈଳାସ ନାଉରୀ, ଯୋଗେନ୍ଦ୍ର ନାଉରୀ, ମାଗୁଣୀ ନାଉରୀ ଆଉ ଚରଣ ନାଉରୀ ଗୋଟେ ସ୍ତ୍ରୀ ଲୋକକୁ ଆଣି ଏଠି ଠିଆ କରୁଛନ୍ତି, କହୁଛନ୍ତି ଇଏ ଜମିରେ ସ୍ତ୍ରୀ, ସେ ସ୍ତ୍ରୀ ଲୋକଟା ଆସି କହୁଛି ଏ ଜମିରେ ମୋର ଭାଗ ଅଛି। ଆମେ ତାକୁ ଆମ ଭାଉଜ ମନିତା ନାଉରୀ ଆଉ ମୁଁ ପଚାରିବାରୁ ସେ ସ୍ତ୍ରୀ ଲୋକ ଆମ ସହିତ ଝଗଡ଼ା କଲା, କହିଲେ ମୁଁ ଇଏ ହେଉଛି ଉଗ୍ରସେନ ନାଉରୀ। ଉଗ୍ରସେନ ସ୍ତ୍ରୀ କି ଭାଉ, ଆମ ଭାଉଜ ପଚାରିଲେ ତା ତୋର ପ୍ରମାଣ ଦେଖା, ତୁ ଉଗ୍ରସେନ ନାଉରୀ ସ୍ତ୍ରୀ କି କିଏ, ତୁ କାହା ସ୍ତ୍ରୀ ଦେଖା। ତ ଆମେ ତ ସମ୍ପତ୍ତି ବାଡ଼ି ଆମର, ଆମେ ଦୁର୍ଯ୍ୟୋଧନ ନାଉରୀ ସନ୍ତାନ, ଆମେ ବି ଭୋଗ କରିବୁ, ଆମ ବାପାଙ୍କ ନାଁ ସମ୍ପତ୍ତି ବାଡ଼ି, ତମେ କିଏ ସେ ଆସି ଏଠିକି ଇଏ କରୁଛ। ତାକୁ ଏଇ ଯାହା କହିଦେଲ, ସିଏ ଆମ ସାଙ୍ଗରେ ଝଗଡ଼ା ମଡ଼ା କରି ଏମାନେ ସମସ୍ତେ ମିଶିକିରି ମୁଁ ଆମେ ଆସିଲା ବେଳକୁ ବାପାକୁ ମାରିକି ପହଞ୍ଚେ, ଆମ ସାଙ୍ଗରେ ଝଗଡ଼ା ମଡ଼ା କରି ସେଇଠୁ ପଳେଇ ଗଲେ।